ପୁଣି ଆନ୍ଦୋଳନରେ ଶିକ୍ଷକ ନୂତନ ପେନ୍ସନ୍ ଯୋଜନାଭୁକ୍ତ କରିବା ପାଇଁ ଦାବି ବିଦ୍ୟାଳୟ ଏବଂ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘର ଘେରାଉ କରିଛନ୍ତି ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ ତେତାବନୀ ଭିତରେ ମୁଖ୍ୟମନ୍ତ୍ରୀ କିଛିଦିନ ତଳେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଠାଇ ନିୟମିତ ଚାକିରି ଦେବା ପାଇଁ କହିଥିଲେ ଶିକ୍ଷକମାନଙ୍କୁ ଯେଉଁ ପ୍ରତିଶ୍ରତି ଦିଆଯାଇଥିଲା ତାହା ବର୍ତ୍ତମାନ ପ୍ରତାରଣା ପାଲଟିଛି तेबेर सम्पर्कले अधिक अपडेट सीधा सिधासुख भुवनेश्वर जुवा स्वप्नाञ्जली महान्त अहिले स्वप्ना बर्तमान जति देखा शिक्षक संघर आन्दोलन बर्तमान तेजबार लाग

ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘରକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭସ ନ୍ୟୁଜ ଆପଣଙ୍କ ପାଖରେ ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତି ଭୂଷଣଙ୍କ ସହ